ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ କିଛି ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ଅନୁଚିନ୍ତା ଆମ ପାଇଁ କ'ଣ ହିଁ ଅଛି। ଦର୍ଶକ ବନ୍ଧୁ, ଆମେ ମନେ ରଖିବା ଦରକାର, ପୁଣ୍ୟ ବଳରେ ଆମକୁ ମା ହିଁ ମିଳିଥାନ୍ତି ଆଉ ଭାଗ୍ୟ ବଳରେ ବାପା ହିଁ ମିଳିଥାନ୍ତି, ପସନ୍ଦରେ ସ୍ତ୍ରୀ ହିଁ ମିଳିଥାନ୍ତି ଆଉ କର୍ମ ବଳରେ ଇଜ୍ଜତ ଆମକୁ ମିଳିଥାଏ, ଧର୍ମ ବଳରେ ମୋକ୍ଷ ପ୍ରାପ୍ତି ହିଁ ହେଇଥାନ୍ତି ଆଉ ଆଶାରେ ହିଁ ଦୁଃଖ ମିଳିଥାଏ। ସେବା ଦ୍ୱାରା ଆମକୁ ଆତ୍ମସନ୍ତୋଷ ମିଳିଥାଏ ଆଉ ବ୍ୟବହାରରେ ଆମକୁ ବନ୍ଧୁ ମିଳିଥାନ୍ତି। କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ପ୍ରତିଦିନ କିଛି ନା କିଛି ପୁଣ୍ୟ କାର୍ଯ୍ୟ କରିବା ଦରକାର, ଯେଉଁ ପୁଣ୍ୟ କାର୍ଯ୍ୟ କି ଆମକୁ ପୁଣ୍ୟତା ଆଣିଦେବ, ଖୁସି ରହିବେ, ଆନନ୍ଦ ରହିବେ। କଥା ଅଛି ଦର୍ଶକ ବନ୍ଧୁ, ଆମେ ଯେଉଁ କର୍ମ କରୁଛନ୍ତି, କର୍ମରୁ ହିଁ ଭାଗ୍ୟର ସୃଷ୍ଟି। ବିଗତ ଦିନର କର୍ମ ଏ ସମୟରେ ଆପଣଙ୍କର ଭାଗ୍ୟ ହେଇ ଆସିଥାଏ। ତେଣୁ ଆମେ ସଦା ସର୍ବଦା କର୍ମ ହିଁ କରିବା ଦରକାର। ଜୀବନରେ ଯେକୌଣସି କର୍ମ ଆପଣ କରୁଛନ୍ତି ଆଉ ସେ କର୍ମ ହିଁ ସତ୍ କର୍ମ ହେଇଥିବା ଦରକାର, ଯେଉଁ ସତ୍ କର୍ମ କି ଆମକୁ ଭବିଷ୍ୟତ ଜୀବନରେ ଖୁସି ଆଣିଦେବ, ଆନନ୍ଦରେ ରହିପାରିବା, ଦୁଃଖକୁ ଦୂରୀଭୂତ କରିପାରିବା। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆମେ କିଛି ଧର୍ମ କାର୍ଯ୍ୟ କରିବା ଦରକାର। ଆମ ଦୈନନ୍ଦିନ ଜୀବନରେ କିଛି ଧାର୍ମିକ ଚିନ୍ତାଧାରା ଆମ ମନ ଭିତରେ ରହିବା ଦରକାର। ଏ ଦୁନିଆରେ କେହି ବଡ଼ ନୁହନ୍ତି ଦର୍ଶକ ବନ୍ଧୁ, କେହି ଛୋଟ ମଧ୍ୟ ନୁହନ୍ତି। ଆମେ କହିବା ଯେ ସେ ଲୋକ ଏତେ ଧନୀ, ଏତେ ଟଙ୍କାର ଅଧିକାର, କୋଟିପତି। ନାଇଁ ଆଜ୍ଞା, ଧନ ହୁଏତ ତାର ଥାଇପାରେ, କିନ୍ତୁ ସେଇ ଲୋକକୁ ଆମେ ଧନୀ କହିବା ଯେଉଁ ଲୋକ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଏ ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ଆମକୁ ସେଇଭଳି ଭାବରେ କିଛି ଧର୍ମ କାର୍ଯ୍ୟ କରିବା ଦରକାର। ଧାର୍ମିକ ଚିନ୍ତାଧାରା ଭିତରେ ଆମକୁ ଗତି କରିବା ଦରକାର। ପ୍ରତିଦିନ କିଛି କିଛି ସାହାଯ୍ୟ ସହଯୋଗ କରୁଥିବା ଦରକାର। ଆଉ ଗୋଟେ କଥା ହେଲା ଆଜ୍ଞା, ସେବା। ସେବା ମନୋବୃତ୍ତି ଆମ ମନ ଭିତରେ ରହିବା ଦରକାର, ଯାହାକି ଭବିଷ୍ୟତ ଜୀବନର ସମସ୍ତ ଦୁଃଖକୁ ଆମେ ଦୂରୀଭୂତ କରିପାରିବା, ସମସ୍ତ ଅସୁବିଧାକୁ ଆମେ ସୁବିଧାରେ ପରିଣତ କରିପାରିବା। ଦୁଃଖୀ ଦରିଦ୍ରମାନଙ୍କର ହିଁ ସେବା କରିବା ଦରକାର, ଗରିବ ଲୋକମାନଙ୍କର ସେବା କରିବା ଦରକାର। ଲୋକମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ତାଙ୍କୁ ଠିକ ବାଟ ହିଁ ଦେଖାଇବା ଦରକାର। କୌଣସି ଏକ ଗରିବ ପରିବାର ରୋଜଗାରକ୍ଷମ ହେଇପାରୁନାହାନ୍ତି, ତାଙ୍କୁ ରୋଜଗାରର ବାଟ ଆମକୁ ଦେଖାଇବା ଦରକାର। ଯଦି ଏ କାର୍ଯ୍ୟରେ ମନୋନିବେଶ ଆମେ କରିବା, ତେବେ ନିଶ୍ଚିତ ଭାବରେ ଆମର ଆଗାମୀ ଜୀବନ ସୁଖମୟ ହିଁ ହେବ ଏବଂ ସମସ୍ତଙ୍କ ପାଖରେ ଆମେ ଠିକ୍ ବ୍ୟବହାର ଦେଖାଇବା ଦରକାର। ବ୍ୟବହାର ଏଭଳି ହେବା ଦରକାର, ସବୁ ଲୋକ ଆପଣଙ୍କୁ ହିଁ ପସନ୍ଦ କରିବା ଦରକାର। ହଁ ଦର୍ଶକ ବନ୍ଧୁ। କଥାରେ ଅଛି, ଯିଏ ସମ୍ମାନ ଦେଇ ଜାଣେ, ସେ ସମ୍ମାନ ପାଇ ଜାଣେ। ଆମେ ଯେଉଁଭଳି ଭାବରେ ଲୋକମାନଙ୍କୁ ସମ୍ମାନ ଦେବା, ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମିଶିବା, ଠିକ୍ ସେଇଭଳି ଭାବରେ ଆମକୁ ହିଁ ସମ୍ମାନ ମିଳିବ। ତେଣୁ ଆମେ ଏ କଥାକୁ ଚିନ୍ତା କରିବା ଦରକାର ଏଇଆ କି ଯେ ଆମେ ଲୋକମାନଙ୍କ ସହିତ ଠିକ୍ ବ୍ୟବହାର ଦେଖେଇବା ଦରକାର। ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇବା ଦରକାର। ହଁ ଦର୍ଶକ ବନ୍ଧୁ, ବାବା ଜ୍ୟୋତିଷ ଶିକ୍ଷାର ଏ ଥିଲା ଆଜି ଆପଣମାନଙ୍କ ପାଇଁ ଏକ ନୀତି ଶିକ୍ଷା। ଆଗାମୀ ଅଧ୍ୟାୟରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।